ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ। କୁଜଙ୍ଗ ବ୍ଲକ ସାଇଲୋ ପଞ୍ଚାୟତ ଅନ୍ତର୍ଗତ ବାଲିଆପଡ଼ା ଗ୍ରାମର ଅଲସର ରୋଗରେ ପୀଡ଼ିତ ବିଧବା ମମତା ମହାନ୍ତିଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱାସ୍ଥ୍ୟସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ମମତାଙ୍କ ସ୍ୱାମୀ 10 ବର୍ଷ ହେବ ମୃତ୍ୟୁବରଣ କରିଛନ୍ତି। ସେ ମୂଲମଜୁରି କରି ନିଜର ଦୁଇ ପିଲାଙ୍କୁ ପୋଷୁଥିଲେ। ହେଲେ କିଛି ଦିନ ହେବ ପେଟ ଯନ୍ତ୍ରଣା ହେଉଥିଲେ ମଧ୍ୟ ଅର୍ଥାଭାବ ହେତୁ ଡାକ୍ତରଖାନା ଯାଇପାରିନଥିଲେ। ସେହି ରୋଗ ଏତେ ବଢ଼ିଗଲା ଯେ ତାଙ୍କର ପେଟ, ଛାତି, ପାଦ ଫୁଲିଗଲା ଏବଂ ମେରୁଦଣ୍ଡ ବଙ୍କା ହୋଇଗଲା। ଛିଡ଼ା ମଧ୍ୟ ହୋଇପାରିଲେ ନାହିଁ। ଶେଷରେ ଗ୍ରାମବାସୀଙ୍କ ସହାୟତାରେ ଡାକ୍ତରଖାନାକୁ ନିଆଯାଇଛି। ହେଲେ ଚିକିତ୍ସା ଲାଗି ଅର୍ଥର ଘୋର ଅଭାବ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହାର୍ଟସର ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶ କ୍ରମେ ବରିଷ୍ଠ ସଦସ୍ୟ ମାନସ କୁମାର ମଲ୍ଲିକ, ନନ୍ଦନ ଜୟସିଂ ଏବଂ ନାରାୟଣ ଦାସ ପ୍ରମୁଖ ମମତାଙ୍କ ବାସଭବନରେ ପହଞ୍ଚି ତାଙ୍କ ପୁତ୍ରଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଦେବା ସହ ମମତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇ ମମତାଙ୍କ ପୁତ୍ର ଏବଂ ପରିବାର କୃତଜ୍ଞତା ଜଣାଇଥିବା ବେଳେ ଅନୁଷ୍ଠାନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। ଜଗତସିଂହପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଦିଲ୍ଲୀପ ନାୟକଙ୍କ ରିପୋର୍ଟ, ସଂଗ୍ରାମ ଟିଭି। ଆପଣ ପରିଚୟ? ପରିଚୟ ଚନ୍ଦନ ପ୍ରସାଦ ମଲ୍ଲିକ, ଘର ବାଲିଆପଡ଼ା, ଜିଲ୍ଲା ଜଗତସିଂହପୁର, ବ୍ଲକ କୁଜଙ୍ଗ। କ'ଣ ଆପଣଙ୍କର ହେଇଥିଲା ମାଙ୍କର? ମାଆଙ୍କର ଦୀର୍ଘ ଦିନ ଧରି ଗ୍ୟାସ୍ ହେଇଥିଲା। ଗ୍ୟାସ୍ରୁ ଆମେ ମେଡ଼ିକାଲ ଯାଇଥିଲୁ। ସେ ମେଡ଼ିକାଲରେ ଇଣ୍ଡୋସ୍କୋପି କରିଥିଲୁ। ସେ ରିପୋର୍ଟ ଆସିଥିଲା ଯେ ପେଟରେ ଅଲସର ହେଇ ଘା ହେଇଯାଇଥିଲା। ତ ସେଇ ସେଇ ଆମେ ଡକ୍ଟର ପାଖକୁ ଯାଇ ବହୁ ପଇସାର ଟିକେ ସର୍ଟେଜ୍ ଥିଲା। ଆମେ ଏମିତି ସମସ୍ତ ପାଖରୁ ସାହାଯ୍ୟ ମାଗିଛୁ ଆଉ ଆପଣ ବି ବହୁତ ସାହାଯ୍ୟ କରିଛନ୍ତି। ଆମେ ଚାହୁଁଛୁ ସରକାରଙ୍କ ପାଖରୁ ଆଉ ଯଦି ଟିକେ ସାହାଯ୍ୟ ମିଳନ୍ତା, ତାହେଲେ ଆମେ ଖୁସି ହୁଅନ୍ତୁ। ଆଉ ଆପଣ 10,000 ଟଙ୍କା ସାହାଯ୍ୟ କଲେ, ସେଥିପାଇଁ ମୁଁ ବହୁତ ଖୁସି। ଆଉ କାହାକୁ ଆପଣ ଆଉ ସାହାଯ୍ୟର ଆଉ କାହାକୁ ସାହାଯ୍ୟ ମାଗିବେ? ସାହାଯ୍ୟ ଯଦି ଚାହିଁବେ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିପାରିବ ତାହେଲେ ମିଳିପାରିବ। ଯଦି ଆପଣଙ୍କ ପରି ଆଉ କେଉଁ ସଂସ୍ଥା ଯଦି ଚାହିଁବ କିଛି ସାହାଯ୍ୟ କରିବା ପାଇଁ, ତ ସେମାନେ ବି କରିପାରିବେ। ସାହାଯ୍ୟ କଲେ ଆପଣ ଆପଣ ମାଆଙ୍କୁ ଭଲ କରିବେ? ହଁ, ମାଆଙ୍କୁ ଭଲ କରିପାରିବେ ଆଉ କିଛି ସାହାଯ୍ୟ ମିଳିଲେ। ଆଉ ଆପଣ ଘରେ ରୋଜଗାର କହିଲେ କିଏ ରୋଜଗାର କରନ୍ତି ଘରେ? ମା କରନ୍ତି। ଓହୋ, ଆପଣଙ୍କ ମା ହିଁ ରୋଜଗାର କରୁଥିଲେ। ଆଜି ମେଡ଼ିକାଲରେ ଅଛନ୍ତି। ଆପଣ ମାଆଙ୍କୁ ଭଲ କଲେ, ମା ପୁଣି ଭଲ ହେଇ ଆସିଲେ ଆପଣଙ୍କ ପରିବାରଟି ପୁଣି ସୁଖରେ ଚଳିବ। ହଁ। ମୁଁ ଏଇ ଗ୍ରାମର ଝିଅ। ଆଉ ଆମ ଗାଁର ଏଇ ଯୋଉ ମହିଳା ଜଣକ ଅସୁସ୍ଥ ଅଛନ୍ତି, ମମତା ମଲ୍ଲିକ। ହଁ, ମମତା ମଲ୍ଲିକ। ସେ ବହୁତ ଦୀର୍ଘ ଦିନ ହେଲା ଧରିକିରି ଭୋଗୁଛନ୍ତି। ତାଙ୍କ ସ୍ୱାମୀ ବି 10 ବର୍ଷ ତଳୁ ମରିଯାଇଛନ୍ତି। ଆଉ ସେ ତାଙ୍କ ଛୋଟ ପିଲାମାନଙ୍କୁ ଏମିତି ମୂଲ ମଜୁରି ଲାଗିକି ପୋଷୁଥିଲେ। ତାପରେ ଆର୍ଥିକ ମାନେ ବହୁତ ରୋଜଗାର କହିଲେ ହଁ, ରୋଜଗାର ସେ ତାଙ୍କର ନାହିଁ କିଛି କହିଲେ ଚଳେ। ସେ ନିଜେ ହିଁ ମୂଲ ମଜୁରି ଲାଗିକିରି କିଛି ଚଳୁଥିଲେ। ଆଉ ଯେହେତୁ ପଇସା ବି ସକ୍ଷମ ନଥିଲା, ତାଙ୍କ ଛୋଟ ରୋଗରୁ ବି ରୋଗଟା ଟିକେ ବଢ଼ିଗଲା। କାହିଁକି ନା ସେ ପଇସା କୋଉଠୁ ପାଇବେ ଯେ ତାର ଟେଷ୍ଟ କରିବେ, ଏ କରିବେ, ସେ କରିବେ, ସେମିତି କିଛି ଜାଣିପାରିଲେନି। ଯାହାଫଳରେ ଏତେ ବଢ଼ିଗଲା ଯେ ରୋଗଟା ସେ ଏବେ ନିଜେ ଚଲାବୁଲାରେ ଅକ୍ଷମ। ପେଟ ଫୁଲିଗଲା, ଛାତି ଫୁଲି ଯାଇଛି, ମେରୁଦଣ୍ଡ ବଙ୍କା ହେଇଯାଇଛି, ପାଦ ଫୁଲି ଯାଇଛି। ଆଉ ଷ୍ଟୋମାକରେ ଅଲସର ବି ତାଙ୍କର ବାହାରିଛି। ଆଉ ତା ସହ ଅନ୍ୟାନ୍ୟ ରୋଗ ବି ଆମେ ଆଶା କରୁଛୁ ଯେ କିଛି ଆଉ ଅଲଗା ଏଫେକ୍ଟ ଅଛି ବୋଲି। ଆଉ ପଇସା ପତ୍ର ପାଇଁ ତାକୁ ଏତେ ଅଭାବ ହେଲା ଯେ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ମାନେ କିଛି ସାହାଯ୍ୟ କଲେ। ଆଉ ମୁଁ ନିଜେ ବି କିଛି ମହିଳାମାନଙ୍କୁ ଧରି ଆମ ଗାଁରୁ କିଛି କଲେକ୍ଟ କରିଛି। ସବୁ ଲୋକମାନେ ବି, ଗାଁର ଲୋକମାନେ ବହୁତ ସାହାଯ୍ୟ ସହଯୋଗ କଲେ। ଆଉ ଯେମିତି ଆପଣ ଭାଇ ଆସିକିରି 10,000 ଟଙ୍କା, ମା ତାରିଣୀର ଗ୍ରୁପ୍ ମାନେ ଆସିକିରି 10,000 ସାହାଯ୍ୟ କଲେ, ସେମିତି ବି ଗ୍ରୁପ୍ର ଭାଇମାନେ ସବୁ ଆସୁଛନ୍ତି, ଦେଖା କରୁଛନ୍ତି ଆଉ ବହୁତ ସାହାଯ୍ୟ ସହଯୋଗ ବି ମିଳୁଛି। ଆମେ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିଲେ କେମିତି ଗରିବ ଲୋକଟି ଉଠିଯାଆନ୍ତା, ତା ଦେହଟା ସୁସ୍ଥ ହେଇଯାଆନ୍ତା। ତା ପିଲାର ସେଇ ହିଁ ସାହସ ଆଉ ସେଇ ଭରସା। ମା ବାପା ତ ନାହିଁ, ଆଉ କେହି ବନ୍ଧୁ ବି ନାହାନ୍ତି। ଆଉ ଆପଣଙ୍କ ପରି ଯେମିତି ତାରିଣୀର ଭାଇ ଆସିକି ଯେମିତି ସାହାଯ୍ୟ କଲେ, ସେମିତି ଯଦି ଆଉ କେଉଁ ଏନଜିଓ ଭାଇ ମାନେ, ଯେଉଁମାନେ ସଂସ୍ଥା ଗଢ଼ିଛନ୍ତି, ସେମିତି ଯଦି ଗରିବ ଲୋକକୁ କିଛି ସାହାଯ୍ୟ କରିବେ, ଆମେ ବି ବହୁତ ଖୁସି ହବୁ। ଟିକେ ଦେବେ। ରବୀନ୍ଦ୍ର ମଲ୍ଲିକ, ଘର ବାଲିଆପଡ଼ା, ପୋଷ୍ଟ ରାମା, ଡିଷ୍ଟ୍ରିକ୍ଟ ଜଗତସିଂହପୁର ଆମର। ଆଜି ଆମେ ଆସିଥିଲୁ ଆପଣଙ୍କ ଗ୍ରାମକୁ ମମତା ମଲ୍ଲିକ। ଆଜ୍ଞା। ତାଙ୍କର ଆମେ ଶୁଣିବାକୁ ପାଇଲୁ ଯେ ତାଙ୍କ ଦେହ ଅସୁସ୍ଥ ଅଛି, ତ ଆମେ ଆସିଥିଲୁ ସେଠି ତାଙ୍କୁ ସାହାଯ୍ୟ କରିବାକୁ। ଆଜି ଆର୍ଥିକ ସହାୟତା 10,000 କଲୁ। କ'ଣ ଆପଣ ଏ ବିଷୟରେ କହିବେ? ଆପଣ ତାଙ୍କର କ'ଣ ଆଜ୍ଞା, ହେବେ? ଆପଣ ଯୋଉ 10,000 ଟଙ୍କା ସାହାଯ୍ୟ କରିଛନ୍ତି, ଆଜ୍ଞା। ସେଇଟା ଆମ ପାଇଁ ହେଉଛି ବଡ଼। କିନ୍ତୁ ଆମେ ବୁଝା ଗରିବ ଲୋକ ଟିକେ, ଆଉ କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମିଳୁ। ତାହେଲେ ମେଡ଼ିକାଲରେ ବି ପୁରା ବଙ୍କା ହେଇଯାଇଛି। ସେ ବି ନିଜେ ଗୋଟେ ସଂସାରକୁ, ତାର ଆଉ କେହି ନାହିଁ, ସ୍ୱାମୀ ନାହିଁ, ତା ଛୋଟ ଛୋଟ ଛୁଆ ଦୁଇଟାକୁ ମଣିଷ କରିବା ପାଇଁ ସେ ଆପଣଙ୍କ ପାଖରୁ ସାହାଯ୍ୟ ପାଇଛି। ଆଉ କିଛି ସାହାଯ୍ୟ ଆପଣ ଦିଅନ୍ତୁ। ତାର ବି ଛାତି ପେନ୍ ଜୋର ହେଉଛି, ଆଉ ସେ ବି ବଙ୍କା ହେଇକି ଚାଲୁଛି। ବଙ୍କା ହେଇଗଲେଣି? ଆଜ୍ଞା। ଗୋଡ଼ ହାତ ଫୁଲି ଯାଇଛି? ଗୋଡ଼ ହାତ ସବୁ ଫୁଲି ଫାଲି ଯାଇଛି, ଆଉ କଥା କହିବାର ବି ସାହସ ତାର ନାହିଁ। ମୋତେ ବି କଥା କହିପାରୁନି। ସେ ଅଚଳ ଅବସ୍ଥାରେ ବର୍ତ୍ତମାନ ମେଡ଼ିକାଲ ଭିତରେ ଭର୍ତ୍ତି ହେଇଛି। ଆପଣ ଗ୍ରାମରୁ କିଛି ସାହାଯ୍ୟ ଆଣି ଏମିତି ଆଜ୍ଞା। ନେଇ ପ୍ରତ୍ୟେକ ପଠେଇଛନ୍ତି? ଗ୍ରାମ ଚାନ୍ଦା ଫେଦା କରିକିରି, ସାହାଯ୍ୟ ମାଗିକିରି ଦେଇ ପଠେଇଛି। ଠିକ୍ ଅଛି। ଆମେ ଆଜି ଆସିଥିଲୁ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡରୁ, ଆପଣଙ୍କୁ 10,000 ଆର୍ଥିକ ସହାୟତା ତାଙ୍କୁ ଦେଲୁ। ଆଜ୍ଞା। କ'ଣ କହିବେ ଆପଣ? ଆପଣଙ୍କ ଭଳି ଆଉ କିଛି ଆମକୁ ସାହାଯ୍ୟ ମିଳୁ। ଗଭର୍ଣ୍ଣମେଣ୍ଟ ଦ୍ୱାରା ବି ଆମେ ସାହାଯ୍ୟ ମାଗୁଛୁ। ଏ ଲୋକଟି କେମିତି ଭଲ ସକ୍ସେସଫୁଲି ହେଇଯାଆନ୍ତୁ। ଘରକୁ ଆସୁ, ତା ଆଜ୍ଞା। ପରିବାର, ସୁଖ ପରିବାରଟାକୁ ସେ ବଞ୍ଚେଇ ଦେଉ। ଆଜ୍ଞା, ଧନ୍ୟବାଦ।